ଇଏ ହେଉଛି ପୁରୀ ବ୍ରହ୍ମଗିରି ପଞ୍ଚାୟତର ସମିତି ଘର। ଏ ହେଉଛି ହରପଡ଼ା ଗାଁ ମନ୍ଦିର। ଆମ ଗାଁ ଆମ ବିକାଶକୁ ନେଇ ସରକାରଙ୍କ ବଡ଼ ବଡ଼ ଘୋଷଣା ପରେ ଏ ହେଉଛି ଗ୍ରାଉଣ୍ଡ ଜିରୋର ବାସ୍ତବତା। କେଉଁଠି ଛାତ ପଡ଼ିନାହିଁ ତ କେଉଁଠି ପ୍ଲାଷ୍ଟର ହୋଇପାରିନି ଫ୍ଲୋର, କିନ୍ତୁ କାଗଜ କଲମରେ ଆମ ଗାଁ ଆମ ବିକାଶକୁ ନେଇ ଯୋଜନାର ଲମ୍ବା ତାଲିକା, ଯାହା ସ୍ପଷ୍ଟ କରିଛି ଦିଗହରା ହୋଇଛି ସରକାରଙ୍କ ଆମ ଗାଁ ଆମ ବିକାଶ ଯୋଜନା। କେବଳ ସରକାରୀ ରେକର୍ଡ଼ରେ ହିଁ ଚାଲିଛି କାମ। ସେ ପ୍ରୋଜେକ୍ଟରେ ଆମେ ପଞ୍ଚାୟତର ସରପଞ୍ଚ ହୋଇଥିଲା ସୁଦ୍ଧା ମୋର କୌଣସି ମୋଠୁ ପ୍ରସ୍ତାବ ମାଗିନାହାନ୍ତି, ମୋ କୌଣସି କର୍ଣ୍ଣଗୋଚର କରିନାହାନ୍ତି। ତାଙ୍କ ମନ ଇଚ୍ଛା ଦଳୀୟ ଭିତରେ ସରକାର ତାଙ୍କ ଲେବୁଲରେ ମନ ଇଚ୍ଛା ତାଙ୍କ କର୍ମୀମାନଙ୍କୁ ନେଇକି କାମ ପ୍ରୋଜେକ୍ଟ ପୁରେଇଲେ। ମୁଁ ଶୁଣିବାକୁ ବାହାରୁ ଆବାସ ପାଉଛି ମୋ ପଞ୍ଚାୟତରେ 8 ବର୍ତ୍ତମାନ ପ୍ରୋଜେକ୍ଟ ଆସିଛି। ବର୍ତ୍ତମାନ ତ ଶୁଣୁଛୁ ବର୍ତ୍ତମାନ ମୋ ପଞ୍ଚାୟତରେ କୌଣସି ଆମ ଗାଁ ଆମ ବିକାଶ କାର୍ଯ୍ୟର କୌଣସି ଗୋଟିଏ 50 ସୁଦ୍ଧା ବର୍ତ୍ତମାନ କାମ ହେବ ନାହିଁ। ଏଠି ଯେଉଁ 369 ପ୍ରୋଜେକ୍ଟ ଏବଂ 5,60,00,000 ପ୍ରାୟ ସାଙ୍କ୍ସନ କରାଯାଇଥିଲା, ତାହା କେବଳ ଖାତା କଲମରେ ରହିଯାଇଛି। ଏହାର ବିରୋଧୀ ଭାବେ ବିରୋଧ କାର୍ଯ୍ୟକ୍ରମ କରିବା ସତ୍ତ୍ୱେ ଆମେ ବ୍ଲକରେ ଆନ୍ଦୋଳନ କରୁଥିଲୁ। ଦୀର୍ଘ 7 କାଳ ଆନ୍ଦୋଳନ କଲା ପରେ ଆମର ମାନ୍ୟବର ବିଧାୟକ ପ୍ରିୟ ବେଭାଇଙ୍କୁ ବାରମ୍ବାର ଅନୁରୋଧ କ୍ରମେ ଜିଲ୍ଲାପାଳଙ୍କର ପ୍ରତିଶ୍ରୁତି ସତ୍ତ୍ୱେ ଆମେ ବିରୋଧରୁ ଉଠିଥିଲୁ ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ, ଜିଲ୍ଲାପାଳ ସରକାରଙ୍କ ତରଫରୁ ପ୍ରତିଶ୍ରୁତି ଦେଇଥିଲେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ଯାହା ପୁଙ୍ଖାନୁପୁଙ୍ଖ କାର୍ଯ୍ୟକ୍ରମ ତାହା ଠିକ୍ ଏବଂ ତଦାରଖ ଠିକ୍ ରୂପେ ହୋଇପାରିବ। ଆଜି ଆପଣ ବ୍ରହ୍ମଗିରି ବ୍ଲକରେ ଦେଖିବେ 369 ପ୍ରୋଜେକ୍ଟ, 5,60,00,000 କାର୍ଯ୍ୟ, ତାହା କେବଳ କାର୍ଯ୍ୟକ୍ରମ କାଗଜ କଲମରେ ଏବଂ ଫଲ୍ସ ବିଲ୍ ହୋଇଛି ବୋଲି ଆମେ ଆପଣଙ୍କ ଆଗରେ ଅନୁଧ୍ୟାନ କରୁଛୁ। ଏହାର ସୁଚାରୁ ରୂପେ ଅନୁଧ୍ୟାନ କରାଯାଉ, ପ୍ରକୃତ କାର୍ଯ୍ୟକ୍ରମ ହୋଇଛି ନା ନାହିଁ ତାହା ଅନୁସନ୍ଧାନ କରାଯାଉ। 2018 ମସିହା ମାର୍ଚ୍ଚ 5 ପଞ୍ଚାୟତିରାଜ ଦିବସରେ ଆରମ୍ଭ ହୋଇଥିଲା ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ ଯୋଜନା। ହଜାର ହଜାର ପ୍ରକଳ୍ପକୁ ମଞ୍ଜୁରୀ ଦେଇଥିଲେ ସରକାର, ଘୋଷଣା ହୋଇଥିଲା 20,00,000,000 ଟଙ୍କା। ଏସବୁ ପ୍ରକଳ୍ପକୁ 2-3 ଭିତରେ ସାରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ସମୟ ପୂରିଛି କିନ୍ତୁ କାମ ଏଯାଏଁ ସରିନି। ବ୍ରହ୍ମଗିରି ବ୍ଲକର 25 ପଞ୍ଚାୟତର 369 ପ୍ରକଳ୍ପ ପାଇଁ 5,62,50,000 ଟଙ୍କା ମଞ୍ଜୁରୀ ହୋଇଥିଲା। ସେଥିମଧ୍ୟରୁ ବ୍ରହ୍ମଗିରି ପଞ୍ଚାୟତରେ 25 ପ୍ରକଳ୍ପ କାଗଜ କଲମରେ ସୀମିତ ରହିଛି, ଯାହାକୁ ନେଇ ଦୁର୍ନୀତିର ଗନ୍ଧ ବାରିଛନ୍ତି ସ୍ଥାନୀୟ ବାସିନ୍ଦା। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ନିର୍ବାଚନ ପୂର୍ବରୁ ହୋଇଥିଲା, କିନ୍ତୁ ପଞ୍ଚାୟତରାଜ ପ୍ରତିନିଧିମାନେ ଆମେ ଯେଉଁ ସରପଞ୍ଚ ସମିତି ସଭ୍ୟ ଅଛୁ, ଆମକୁ କୌଣସି ପ୍ରୋଜେକ୍ଟ ଦେବାରେ ସାମିଲ କରାଯାଇନଥିଲା। ଏବଂ କେତୋଟି ପ୍ରୋଜେକ୍ଟ ହୋଇଛି ମୁଁ ଯାହା ଜାଣିବାକୁ ଚାହୁଁଛି ଯେ 24 ପ୍ରକଳ୍ପ ମୋ ପଞ୍ଚାୟତରେ ହୋଇଥିଲା, କେତେ କାମ ସରିଲାଣି, କେତେ କାମ ହେବା ପାଇଁ ବାକି ଅଛି ତାର ମଧ୍ୟ ରୂପରେଖ ଆମେ ଜାଣିନୁ। ଯାହା ଆମ ପାଖରେ ଖବର ଅଛି, ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଶାସକ ଦଳ ତାଙ୍କ ମନ ଇଚ୍ଛା କାମ କରିଛନ୍ତି, ବାଟମାଣା କରିଛନ୍ତି ତାଙ୍କ କର୍ମୀମାନଙ୍କୁ ପୋଷିବା ପାଇଁ। ଏ ଗୋଟେ ଥିଲା ନିର୍ବାଚନ ପୂର୍ବରୁ ସରକାରଙ୍କ ମାଧ୍ୟମ, ପୁରୁଣା କାମ ବିଲ୍ ହେଇଛି, ନୂଆ କିଛି କନଷ୍ଟ୍ରକ୍ସନ୍ ହୋଇଛି ଅଧାଅଧି ଏବଂ କାମ ପୁରା ନିମ୍ନମାନର ହେଇଛି। ଯେହେତୁ କର୍ମୀ ପୋଷିବା ପାଇଁ ତାଙ୍କର ପ୍ରକଳ୍ପ ଗୁଡ଼ିକ ଥିଲା, ତାଙ୍କ କର୍ମୀମାନେ ବଞ୍ଚିଲେ ଆଉ ଦାବି କ'ଣ ହେଉଛି? ଏହାର ଗୋଟେ ସୁଦୃଢ଼ ତଦନ୍ତ କରାଯାଉ, କାମ ଠିକ୍ଠାକ୍ ହୋଇଛି ନା ନାହିଁ। ଏବଂ ଯେଉଁ ପ୍ରକଳ୍ପ ଗୁଡ଼ିକ ଅଛି ଆମେ ବି ଶୁଣିବାକୁ ପାଇଲୁଣୁ ସେ ପଇସା ବର୍ତ୍ତମାନ ସରକାର କ'ଣ ପ୍ରତ୍ୟାହାର କରି ନେଇଗଲେଣି ବୋଲି। ଯଦି ସରକାର ପ୍ରତ୍ୟାହାର ନ କରିଛନ୍ତି ତାହେଲେ ସାଧାରଣ ଲୋକଙ୍କୁ ସାମିଲ କରି ସେ ଲୋକଙ୍କର କାମ ହେବା ଦରକାର। ଫଳକ ଲାଗିଛି କିନ୍ତୁ କାମ ସରିନି। ପ୍ରକଳ୍ପ ବିଷୟରେ ନା ଜାଣୁଛନ୍ତି ଜନପ୍ରତିନିଧି ନା ପଞ୍ଚାୟତ ଲୋକେ। ଏନେଇ ବ୍ରହ୍ମଗିରି ବିଡିଓଙ୍କ ପ୍ରତିକ୍ରିୟା ନେବାକୁ ପ୍ରୟାସ କରିଥିଲେ ମଧ୍ୟ କିଛି କହିନାହାନ୍ତି। ଆମ ଗାଁ ଆମ ବିକାଶରେ ଅମହା ଦୁର୍ନୀତି। 2018 ମସିହାରେ ପଞ୍ଚାୟତରାଜ ଦିବସରୁ ଉଦ୍ଘାଟନ କରାଯାଇଥିବା ଆମ ଗାଁ ଆମ ବିକାଶରେ ଖାଇଗଲେ 20,00,000,000 ଟଙ୍କା। ବ୍ରହ୍ମଗିରି ବ୍ଲକରେ 369 ପ୍ରକଳ୍ପର ଉଦ୍ଘାଟନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, କିନ୍ତୁ 2 ପରେ ମଧ୍ୟ କେବଳ କାଗଜ କଲମରେ ସୀମିତ ରହିଛି ଅଯୋଜନାମାନ। ଏନେଇକି ବ୍ରହ୍ମଗିରି ବିଡ଼ିଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତ ଆଗାମୀକୁ ଦେଖିବାକୁ ବାକି ରହିଲା ଏ ଘଟଣା ଉପରେ ଜିଲ୍ଲା ପ୍ରଶାସନ କି ତଦନ୍ତ କରୁଛି ଏବଂ ଦୁର୍ନୀତି ପଛରେ ସମ୍ପୃକ୍ତ ଥିବା ଅଧିକାରୀ ବା ଜନପ୍ରତିନିଧିଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନେଉଛି। ବ୍ରହ୍ମଗିରିରୁ କୌଚରଣ ସାହୁ, ଦ ଅର୍ଗସ୍ ଡଟ୍ ଇନ୍,